ओम नमो भगवते वासुदेवाय। षोडशोऽध्याय। श्रीशुक उवाच। एवनन्तरे हे राजन मल्लासे नृपति नंदन भाष्ये नारद होई तोष उठ हो नृपतिर शिष्य देख तो ज्ञाति सहोदर पड़िण अछंती भूमिर हे जीव देख तोर माता मोहकु पाउअछि पिता बंधु बांधव जे तोहर मोहकु पाइले अपार आपना कळे बर पश आपना कळे बरे पश शेष तो जेतेक आयुष सुहृद गणे कृत्य होई नाना भोग को भुंज तुही नृपवासने विजय कर पितार शोक कर दूर। जीववाच केउ जनमरु मोहर होइअछंती माता पेयर देवता मनुष्य पक्षीरे ब्रह्मई मोहिम कर्मरे बांधव ज्ञाति मित्र हरि जे उदासीन दोषकारी ए सर्व परस्परे थांती केबे बा नुहंती हुअंती हे मरु नाना द्रव्य जेन्हे ज्योतिरु जीवन ते सने सत्य जे संबोध लोकरे असत्य बोइले विचारे संबोध जाबत जाहार ताबत ममता ताहार ए जीव नृत्य जे अभय सूक्ष्म स्वरूपी सर्वाश्रय आत्मा माया गुणरु करी आत्मा सृष्टि की से आचरी एहार प्रीति अबा केही अप्रीति जन केही नाही आत्मा पर नाही जाहार गुण दोष क्रिया फलर उदासीनर प्राय होई पर परकु देखई एमंत एक जे ईश्वर संसार निर्मित ताहार। श्रीशुक उवाच एमंत कहिण वचन जीव चलिला हे राजन विषादे तार बंधुगण शोककु कले विमोचन तातहु ज्ञान को शुणिले स्नेह संकोली को छेदिले ए अनंतरे ज्ञाति जन वेद उचित कर्म मान लोक विधिरे एहा कले समस्ते पाप को छाड़िले शोक मोह जे स्नेह देही ताहा छाड़िले ज्ञान पाई से जे बालाग्नि पुर नारी लाज पाई मने विचारी बालक हत्या पापु करी हत होइला तांक शिरी ब्राह्मणे पूछिले उचित बालक हत्यारे जे रत जमुना कूलकु से गले बालक हत्या व्रत कले ब्राह्मण आज्ञा परमाणे कले वेद विधि विधाने एमंते शुण हे राजन चित्रकेतु विप्रवचन शुणित क्षणे ज्ञान पाई गृह कर्म बाहार होई सरपंकरु गज झेने बाहार होइले ते सने कालिंदी जले स्नान कला पुण्य कथा को आचरिला मौन व्रत होई राजा मुनि चरणे कले पूजा
ଏ ଅନନ୍ତରେ ମୁନିବର ଭକତି ଦେଖିଣ ତାହାର। ନାରଦ ଅନୁକମ୍ପା କଲେ ଏ ବିଦ୍ୟା ତାହାରେ କହିଲେ। ପରମାନନ୍ଦେ ସେ ନିବୃତ୍ତି ଧ୍ୟାନେ ଗୋବିନ୍ଦେ କଲା ସ୍ତୁତି। ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ। ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୁକ୍ତିପର। ନମସ୍ତେ ବୈକୁଣ୍ଠବାସୀ ନମସ୍ତେ ପ୍ରଭୁ ବ୍ରହ୍ମରାଶି। ନମସ୍ତେ ପ୍ରଭୁ ଆତ୍ମା ରାମ ଅବୟ ରୂପ ପୂର୍ଣ୍ଣ କାମ। ଋଷିକେଶ ହେ ମହତ ନମସ୍ତେ ମୂର୍ତ୍ତି ଯେ ଅନନ୍ତ। ଯେ ପ୍ରଭୁ ଅଗମ୍ୟ ବାହାର ମନରେ ଯେନ ହେ ଗୋଚର। ତାହାର ତହୁଁ ଏ ଜଗତ ହେଉଛନ୍ତି ଆଜ ଜାତ। ମୃତ୍ତିକା ତହୁଁ ନାନା ପାତ୍ର ରେଶନେ ହୋଇଅଛି ଜାତ। ପ୍ରଳୟ ସ୍ଥିତି ଯାର ନାହିଁ ପ୍ରଳୟ ସ୍ଥିତି ଯାର ତହିଁ। ସେ ବ୍ରହ୍ମେ ପ୍ରଣାମ କରଇ ବୁଦ୍ଧି ଇନ୍ଦ୍ରିୟ ଆଦି ମନ। ଯାର ନ ଜାଣଇ ପ୍ରଣାମ ବୁଦ୍ଧି ଇନ୍ଦ୍ରିୟ ଆଦି ମନ। ଯାର ନ ଜାଣଇ ପ୍ରମାଣ। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ବ୍ୟାପ୍ତି ଯେ ଅଛଇ। ତାହାଙ୍କୁ ମୋର ନମସ୍କାର ଅଚ୍ୟୁତ ପରମ ଈଶ୍ୱର। ଦେହ ଇନ୍ଦ୍ରିୟ ଆଦି ପ୍ରାଣ ବୁଦ୍ଧି ସହିତେ ଯେଉଁ ଜନ। ଯାହାର ଅଂଶରେ ଏମାନ କର୍ମରେ କରନ୍ତି ଭ୍ରମଣ। ଭଗବାନ ମହାପୁରୁଷ ଆମ୍ଭର ଭାବରେ ପ୍ରକାଶ। ମହାବିଭୂତିର ଈଶ୍ୱର ସକଳ ଜନ୍ତୁ ବଶକର। ଏହାଙ୍କ କର ପଦ୍ମେ କରି ସେବିତ ଚରଣ ଯାହାରି। ଏମନ୍ତ ପରମ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ଶ୍ରୀଶୁକବାଚ। ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ। ଅଙ୍ଗିରା ସହିତେ ରାଜନେ ଗଲେ ସେ ଯେ ଯାହା ଭୁବନେ। ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତେ କହିଥିଲେ ମୁନି। ଶପଥ ରାତ୍ରେ ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ। ବିଦ୍ୟାଧର ଅଧିକ ପଣ ଲଭିଲେ ଚିତ୍ରକେତୁ ପୁଣ। ଶୁଣ ରାଜନ ଏକ ମନେ ଏ ଅନନ୍ତରେ କେତେ ଦିନେ। ଶେଷ ଦେବ ଯେ ଦେବେଶ୍ୱର ଗଲା ନିକଟେ ତାହାଙ୍କର। ବିଦ୍ୟାରେ କରି ମନୋଗତି ଲଭିଲା ନିଶ୍ଚୟ ନୃପତି। ମୃଣାଳ ପ୍ରାୟ ତାଙ୍କ ବର୍ଣ୍ଣ ଶୁକ୍ଳ ବସନ ପରିଧାନ। ଶୋଭିତ କିରୀଟ କୁଣ୍ଡଳ ମେଖଳା କଙ୍କଣ ଆବର। ପ୍ରସନ୍ନ ରୁଚିର ବଦନ ଅରୁଣ ପଙ୍କଜ ଲୋଚନ। ବେଢ଼ି ଅଛନ୍ତି ସିଧେଶ୍ୱର ଦେଖିଲା ପାଇଁ ନୃପବର। ତାହାଙ୍କ ଦରଶନ ପାଇ ସକଳ ପାପୁ ମୁକ୍ତ ହୋଇ। ଅନ୍ତଃକରଣ ଶୁଦ୍ଧ କଲା ଅଶ୍ରୁରେ ଲୋଚନ ପୂରିଲା। ଭକତି ରୂପ ପୁଲକିଲା ଆଦି ପୁରୁଷଙ୍କୁ ନମିଲା। ସେ ଚିତ୍ରକେତୁ ହର୍ଷ ହୋଇ ନୟନ ଜଳେ ପାଦ ଥୋଇ। ପ୍ରେମରେ କଣ୍ଠରୋଧ ହୋଇ ସ୍ତୁତି କରିଣ ନ ପାରଇ। ହରଷେ ପୂର୍ଣ୍ଣ ଇନ୍ଦ୍ରିଗଣ କ୍ରମରେ କରି ନିବାରଣ। ଯାଦବ ବଂଶର ଠାକୁର
ଜଗତ ଗୁରୁ ଗୁରୁବର ତାହାଙ୍କ ପାଦେ ଦେଇ ମନ କହଇ ମଧୁର ବଚନ। ଚିତ୍ରକେତୁ ବାଚ ସ୍ୱଭାବେ ତୁମ୍ଭେ ଯେ ଅଜିତ ସମବର୍ତ୍ତୀ ଲୋକରେ ଜିତ ସୁସିଦ୍ଧ ଆତ୍ମା ଲୋକଙ୍କର ଜିତୁ ତୁ ହେଉ ହେ ଈଶ୍ୱର। ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ ଅତି ଦୟାରୁ ରୂପ ଧରି ଜଗତ ବିଭବ ତୋହରି। ଅନାଦି ତୁହି ତାର ନାହିଁ ତହିଁ ଉଦୟ ସ୍ଥିତି ଅସ୍ତ ହୋଇ ସୃଷ୍ଟି କରତା ଅଛି ଆର ବୋଲଇ ଅନ୍ଧ ଯେଉଁ ନର। ପରମ ଅଣୁ ପରି ହୋଇ ମହତ ତେଜକୁ ତୁ ବହି ଜଗତ ଅନ୍ତର୍ଗତ ସ୍ଥିତ ଆଦି ଅନ୍ତରେ ତୁ ପୂରିତ। ହେ ଦେବ ପ୍ରାଣୀମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର କ୍ଷିତି ଯେ ଆଦି ପଞ୍ଚଭୂତ ଏଥିରେ ହୋଇନ ନିର୍ମିତ। ସେହି ମତରେ ଅଣ୍ଡକୋଷ ଏହାର ତହିଁ ତୋର ବାସ ବିଷୟ ଜଡ଼େ ମୋହ ହୋଇ ଯେ ନର ବିଭୂତି ଚିନ୍ତଇ ତୁମ୍ଭ ଅର୍ଚ୍ଚନକୁ ନଚିତେ ଗ୍ରାମର ପଶୁ ଏ ବିଦିତେ। ଭୋ ପ୍ରଭୁ ତାହାଙ୍କ କଲ୍ୟାଣ କେବେ ନୁହଁଇ ନିପୁଣ ଜ୍ଞାନ ଆତ୍ମା ଅଖଣ୍ଡମୟ ଅଜିତ ଭଗବାନ ହୁଅ। ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ ଅକିଞ୍ଚନ ଯେ ଆତ୍ମା ରାମ ଏମନ୍ତେ ସେହୁ ମୁନିଜନ। ମୋକ୍ଷ ନିମନ୍ତେ ଯେଉଁ ଧର୍ମ କରନ୍ତି ନିତ୍ୟ ଉପାସନ ବିଷୟ ମାତ୍ରଟି ଯାହାର ଏ ଧର୍ମ ଏ ଜନ ବାହାର। ବିଷୟ ମାତ୍ରଟି ଯାହାର ଏ ଧର୍ମ ସେ ଜନ ବାହାର। ଯେଉଁ ଧର୍ମରୁ ତୁମ୍ଭେ ମୁନି ତୁମ୍ଭର ମୋର ଭେଦ ନାହିଁ ଯେଉଁ ଧର୍ମରୁ ତୁମ୍ଭେ ମୋହି ତୁମ୍ଭର ମୋର ଭେଦ ନାହିଁ। ଅଧର୍ମରୁ ତୁମ୍ଭ କ୍ରୋଧ ପରସ୍ପରେ ପୀଡ଼ା ବିରୋଧ ବିହିତ ଭାଗବତ ଧର୍ମ ଯହିଁରେ ନାହିଁ ସର୍ବକର୍ମ ସ୍ଥାବର ଚର ସର୍ବ ଘରେ ଅଭିନ୍ନ ଭାବ ଯେଉଁ ନରେ। ସେ ନିତ୍ୟ ପାଦ ପଦ୍ମେ ତୋର ସେବା କରନ୍ତି ନିରନ୍ତର ପାଷାଣ୍ଡ ମତି ଯେଉଁ ନର ଦୁର୍ଲଭ ପଦ ଏ ତାହାର। ଯେ ପଦ ପଲ୍ଲଭ ସୁଧାମ ପରମ ମଙ୍ଗଳ ତା ନାମ ଯେ ନାମ ସୁମରଣ କରି ପ୍ରାଣୀ ସଂସାରୁ ଯନ୍ତି ତରି। ହେ ଦେବ ଦେବ ନାରାୟଣ ହେ ପ୍ରଭୁ ଅଖିଳ କାରଣ। ତୁମ୍ଭକୁ ଦର୍ଶନ ମୁହର ପବିତ୍ର ହୋଇଲା ଶରୀର ଯାହା କହିଲେ ସେ ନାରଦ କେମନ୍ତେ ଅନ୍ୟଥା ହୋଇବ। ଜଗତ ଆତ୍ମାରେ ଅନନ୍ତ ସକଳ ଜାଣିଲେ ତୁରିତ ଏ ଘୋର ସଂସାରରେ ଜନ ତୋତେ ନ ଜାଣେ ଭଗବାନ। ତୁମ୍ଭେ ଆଦିତ୍ୟ ଦେବରାଏ ନରେଟି ଖାଦ୍ୟ ତପରାଏ ଜଗତ ଉତ୍ପତ୍ତି ପାଳନ ପ୍ରଳୟ ହେତୁ ନାରାୟଣ। ପରମହଂସ ରୂପ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ ଯାର ଶ୍ୱାସକୁ ଅନୁସରି କମ୍ପଇ ଦେ ମୋହେ ବସୁନ୍ଧରି। ପ୍ରାଣୀ ସମୂହ ଆଦି କରି ଅବନୀ ଅଛି ଯେହୁ ଧରି ସହସ୍ର ମସ୍ତକ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଶ୍ରୀଶୁକ ଉବାଚ
ଏମନ୍ତ ସ୍ତୁତି ତାର ଶୁଣି ଅନନ୍ତ ଗୁଣ ଚକ୍ର ପାଣି। ଯେ ଚିତ୍ରକେତୁ ବିଦ୍ୟାଧର ତାହାକୁ ବୋଲନ୍ତି ଉତ୍ତର। ଶ୍ରୀ ଭଗବାନ ବାଚ ଶୁଣ ରାଜନ ପୁଣ୍ୟ ଦେହି ମୋର ଭକତ ଅନୁଗ୍ରାହୀ। ନାରଦ ଅଙ୍ଗିରା ତୋହରେ କହିଲେ ଯେହୁଁ ବିଦ୍ୟାସାରେ। ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ମୁଁ ସର୍ବ ପ୍ରାଣୀର ଅଶେଷ ଆତ୍ମା ରୂପରେ ମୋର ବାସ। ପରମ ବ୍ରହ୍ମ ଯାହା କହି ସେ ମୋର ଶରୀର ଅଟଇ। ଯେ ଆତ୍ମା ବ୍ୟାପ୍ତ ଲୋକଠାରେ ଲୋକେ ଖ୍ୟାତ ଏ ଆତ୍ମାରେ। ଉଭୟ ବ୍ୟାପ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି। ଯେ ଶନେ ନିଦ୍ରା ପାଇ ନରେ ବିଶ୍ୱକୁ ଦେଖଇ ନେତ୍ରରେ। ନିଦ୍ରା ଉପେକ୍ଷୀ ପୁଣ ସେହି ଏକ ଆତ୍ମା ହୃଦେ ଦେଖଇ। ସ୍ୱପନେ ଜ୍ଞାନ ପାଇ ଜନେ ସକଳ ମିଥ୍ୟା ଜାଣି ମନେ। ଯାହା ସୁକ୍ଷୁପ୍ତ ବୋଲି କହି ନର ଅଶେଷକୁ ଦେଖଇ। ସୁଖ ବା ଦୁଃଖ ବା ନିର୍ଗୁଣ ଏ ସର୍ବ ବୋଲି ମୁହିଁ ଜାଣ। ନିଦ୍ରା ଜାଗ୍ରତେ ଯେଉଁ ଜନ ଉଭୟ ଦେଖଇ ସ୍ୱପନ। ଏ ସତ୍ୟ ମିଥ୍ୟା ଭାବ ଦୁଇ ମୋ ବିନୁ ଅନ୍ୟ ଗତି ନାହିଁ। ଏଣୁ ମୁଁ ଭାବ ପ୍ରାଣୀମାନେ ଭକତି ବଳେ ହୃଦେ ଜାଣେ। ଏଣୁ ଏ ଅଖିଳ ସଂସାରେ ମୃତ୍ୟୁ ଜନ୍ମ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆଶ୍ରେ କରି ଜ୍ଞାନେ ଅଜ୍ଞାନେ ଦେହ ଧରି। ଆତ୍ମାକୁ ନ ଜାଣେ ଯେ ନର କେବେ ହେଁ ସୁଖ ନାହିଁ ତାର। ଚେଷ୍ଟା କରଇ କାର୍ଯ୍ୟ ପାଇଁ ନାନା କ୍ଲେଶକୁ ସେ ଲଭଇ। ସୁଖ ଦୁଃଖ ମୋକ୍ଷକୁ ଥାଇ କେବାଲ ଭଇ ନ ଲଭଇ। ଏମନ୍ତ ବିଷୟରୁ ପ୍ରାଣୀ କରମ କରଇ ସେ ଜାଣି। ସୂକ୍ଷ୍ମ ଆତ୍ମା ଗତି ତାଠାରେ ବିମୁକ୍ତ ହୁଏ ଏ ସଂସାରେ। ଜ୍ଞାନ ସମ୍ପନ୍ନ ହୋଇ ନର ଭକ୍ତିକୁ ଲଭଇ ମୋହର। ପ୍ରାଣୀର ଧର୍ମପଦ ଏହି ସମଦର୍ଶୀ ଯେବେ ହୋଇ। ଶ୍ରଦ୍ଧାରେ ଏବେ ହେ ରାଜନ ଘେନନ୍ତୁ ମୋହର ବଚନ। ଜ୍ଞାନ ସମ୍ପନ୍ନ ହୋଇ ନରେ ଭକତି ଲଭନ୍ତି ମୋହରେ। ଜ୍ଞାନ ସମ୍ପନ୍ନ ହୋଇ ତୁହି ସିଦ୍ଧ ହୋଇବୁ ବେଗେ ଯାଇ। ଶ୍ରୀଶୁକ ବାଚ ଚିତ୍ରକେତୁକୁ ଆଶ୍ୱାସିଣ ଜଗତ ଗୁରୁ ଭଗବାନ। ଦେଖୁ ଯେ ଥିଲେ ସେ ରାଜନ ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟ 82 ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ରାଜା ଭକ୍ତିଯୋଗ କନ୍ଥନେ ନାମ ଷୋଡ଼ଶୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।